ଆପଣ ଏବେ ନିଜକୁ ଏକ ପ୍ରଶ୍ନ ପଚାରନ୍ତୁ, ଏବେଠାରୁ ଏକ ବର୍ଷ ପରେ ଆପଣ କେଉଁ ଜାଗାରେ ଥିବେ, ତାହାକୁ କଳ୍ପନା କରନ୍ତୁ। ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ ଏଇ ଛୋଟ ଛୋଟ ମାଇଲ ଖୁଣ୍ଟ, ଅର୍ଥାତ୍ ପ୍ରତ୍ୟେକ ବର୍ଷ ମୁଁ କେତେ ବାଟ ଆଗଉଛି, ତାହାକୁ ଜାଣିବା ନିହାତି ଜରୁରୀ। ଆପଣ ଶେଷରେ ପହଞ୍ଚିଲେ ନାହିଁ, ସେଇଟା ବଡ଼ କଥା ନୁହେଁ। ଆପଣ ଏଇ ଛୋଟ ଛୋଟ ମାଇଲ ଖୁଣ୍ଟକୁ ହାସଲ କରୁଛନ୍ତି ନା ନାହିଁ, ତାହା ହିଁ ବଡ଼ କଥା। ତେଣୁ ଆପଣ ସବୁବେଳେ ଭାବନ୍ତୁ ଯେ ଆଜିଠାରୁ ଆସନ୍ତା ବର୍ଷ ପରେ ମୁଁ କେଉଁଠାରେ ଥିବି। ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଲମ୍ବା ସମୟ ସୀମା ଅଛି, 30 ବର୍ଷ ପରେ ହାସଲ କରିବେ 1 କୋଟି ଟଙ୍କା। କିନ୍ତୁ ପ୍ରତ୍ୟେକ ବର୍ଷ କେତେ ଟଙ୍କା ହେଇଛି, ଏହା ଆପଣଙ୍କୁ ବାସ୍ତବତା ଦିଗ ଦେଖେଇବ। ଏହା ଆପଣଙ୍କୁ ରିଏଲିଷ୍ଟିକ୍ ପିକ୍ଚର ଦେଖେଇବ ଯେ ଆପଣ କେତେ ବାଟ ଆଗକୁ ଯାଉଛନ୍ତି।